ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ଆଉ ଯଦି ମୁଁ ଦେଖେଇଦେଲି, କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା? ସେ ଯାତ୍ରା କ'ଣ? ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ? ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ? କରିବି। ନିଶ୍ଚୟ କରିବେ? ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କ'ଣ କହିବି ଆଉ? ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା? ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ? ସବୁ ଭଡ଼ୁଆ ଅଛନ୍ତି ଏଇଠି। ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ, ମତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇ ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହଉଛି ନିଶା, ହଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ? କ'ଣ କରିବେ ମାନେ? ଆପଣଙ୍କୁ ସେତେବେଳେ କହିଥିଲି ବା, ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ। ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ କିଛି କହିବାକୁ ଚାହୁଁଛି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି। ସେ ଝିଅ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ମିଡ଼ିଆ ଭାଇମାନେ ସେ ଝିଅକୁ ନେଇକି ଝିଅ ପାଖକୁ ଯାଇକି ଯେଉଁ ବାଇଟ୍ଟା ନେଇଛନ୍ତି, ତାଙ୍କୁ ଖରାପ ଲାଗିବାର କଥା। ଆମ ଜଗନ୍ନାଥ ସଂସ୍କୃତିର ହେଇକିରି ମାନେ କେମିତି ସେ ବାଇଟ୍ଟା ନେଇପାଇଲେ, ଆପଣମାନେ ବିଚାର କରନ୍ତୁ। ଆପଣମାନେ ତାକୁ ଦେଖୁଛନ୍ତି, ଲାଇକ୍ ବି ଦେଉଛନ୍ତି, କମେଣ୍ଟ ବି କରୁଛନ୍ତି, କ'ଣ ପାଇଁ? ସେ ଝିଅ କହୁଛି, ଓଡ଼ିଶାରେ ଯଦି ହୁଏ ମୁଁ ସେକ୍ସ କାରବାର କରିବି। ମା ଭଉଣୀମାନଙ୍କୁ ଆପଣ ବିଚାର କରନ୍ତୁ, ସେ ଝିଅ ଓଡ଼ିଶାରେ ରହିବା ଦରକାର କି ନାହିଁ? ଆଉ ଇଏ ମିଡ଼ିଆ ଭାଇମାନେ ରହିବା ଦରକାର କି ନାହିଁ? ଏ ମିଡ଼ିଆ ଭାଇମାନେ ସବୁଠୁ ଖରାପ ହେଉଛନ୍ତି। ଏ ମିଡ଼ିଆ ଭାଇମାନେ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର କହୁନି, ଯେଉଁ ମିଡ଼ିଆ ଭାଇମାନେ ଯାଇକିରି ତା କତିରୁ ବାଇଟ୍ ନେଇଥିଲେ ସେ ଝିଅ ପାଖରୁ, ସେଇ ମିଡ଼ିଆ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଖରାପ ଲାଗିବାର କଥା। ଆପଣ ଯାଇକିରି ତା ରୁମ୍ରୁ, କ'ଣ କହିବି ଆପଣଙ୍କୁ, ମୋତେ ବି ନିଜକୁ ଖରାପ ଲାଗୁଛି। ଛି, ଆପଣଙ୍କ ଧନ୍ୟ ଆପଣଙ୍କ ଜୀବନ। ଛି ଛି।